ପରିବର୍ତ୍ତନ କରିବାକୁ ବାଧ୍ୟ କରୁଛି ତାଲିବାନ। ବନ୍ଧୁକ ମୁନରେ ଶିଖମାନଙ୍କୁ ସୁନ୍ନି ମୁସଲମାନ ହେବାକୁ ଦେଉଛି ଧମକ। ଧର୍ମ ନ ବଦଳାଇଲେ କରାଯିବ ହତ୍ୟା। ଭୟରେ ଦେଶ ଛାଡୁଛନ୍ତି ଶିଖ ସମୁଦାୟ। ପୂର୍ବ ପ୍ରତିଶ୍ରୁତିରୁ ଓହରିଛି ତାଲିବାନ। ଆଫଗାନିସ୍ତାନରେ ରହୁଥିବା ମାଇନରିଟି କମ୍ୟୁନିଟି ଉପରେ ଜୁଲୁମ କରିବା ଆରମ୍ଭ କରିଛି ତାଲିବାନ। ବିଶେଷ ଭାବରେ ସେଠାରେ ରହୁଥିବା ଶିଖମାନଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ତାଲିବାନମାନେ ଧମକ ଦେଉଛନ୍ତି। ଇଣ୍ଟରନ୍ୟାସନାଲ ଫୋରମ ଫର ରାଇଟ୍ ଆଣ୍ଡ ସିକ୍ୟୁରିଟିର ରିପୋର୍ଟ ଅନୁଯାୟୀ ଆଫଗାନିସ୍ତାନରେ ରହିବାକୁ ହେଲେ ଶିଖମାନଙ୍କୁ ସୁନ୍ନି ଇସଲାମ ଧର୍ମ ଗ୍ରହଣ କରିବାକୁ ପଡ଼ିବ ବୋଲି ତାଲିବାନଙ୍କ ତରଫରୁ ଜବରଦସ୍ତି କରାଯାଉଛି। ଯଦି ସେମାନେ ଏପରି ନ କରନ୍ତି ତେବେ ତାଙ୍କୁ ହତ୍ୟା କରିବାର ଧମକ ମଧ୍ୟ ଦେଉଛନ୍ତି ତାଲିବାନୀମାନେ। ତାଲିବାନ ସରକାର କେବେ ବି ଧର୍ମରେ ବିବିଧତାକୁ ପ୍ରଶ୍ରୟ ଦେବେ ନାହିଁ ଓ କେବଳ ଗୋଟିଏ ଧର୍ମ ହିଁ ଆଫଗାନିସ୍ତାନରେ ପ୍ରଚଳିତ ହେବ ବୋଲି ତାଲିବାନ ଶାସକ କହିଛନ୍ତି। ରିପୋର୍ଟ ଅନୁଯାୟୀ ଆଫଗାନିସ୍ତାନରେ ଅନେକ ବର୍ଷ ହେଲାଣି ଶିଖମାନେ ରହିଆସୁଛନ୍ତି, କିନ୍ତୁ ଗତ କିଛି ବର୍ଷ ହେଲା ସରକାର ସେମାନଙ୍କୁ ମୌଳିକ ସୁବିଧା ଦେଉନାହାନ୍ତି। 2020 ମାର୍ଚ୍ଚ 26ରେ କାବୁଲର ଏକ ଗୁରୁଦ୍ୱାରରେ ତାଲିବାନ ଆକ୍ରମଣ ପରେ ଅନେକ ଶିଖ ଭାରତ ଚାଲି ଆସିଥିଲେ। ତେବେ ବର୍ତ୍ତମାନ ପରିସ୍ଥିତିରେ ତାଲିବାନମାନେ ଯେପରି ଦୌରାତ୍ମ୍ୟ ଆରମ୍ଭ କରିଛନ୍ତି, ଏହା ଆଫଗାନିସ୍ତାନରେ ରହୁଥିବା ଶିଖ ସମ୍ପ୍ରଦାୟ ପାଇଁ ଚିନ୍ତାର ବିଷୟ ହୋଇଛି। ବିଶେଷ ଭାବରେ ଏହି ଶିଖମାନେ ଆଫଗାନିସ୍ତାନର କାବୁଲ ଅଞ୍ଚଳରେ ରହନ୍ତି, ଅଳ୍ପ କେତେକ ଗଜନୀ ଏବଂ ନାଙ୍ଗରହାର ପ୍ରଦେଶରେ ମଧ୍ୟ ଅଛନ୍ତି। ସମୟ ସମୟରେ ଶିଖମାନଙ୍କ ପ୍ରତି ଆତଙ୍କବାଦୀମାନଙ୍କର ଆକ୍ରମଣ ଓ ଅପହରଣ ଘଟଣା ମଧ୍ୟ ଅତୀତରେ ଦେଖିବାକୁ ମିଳିଛି। ତେବେ ଆଫଗାନିସ୍ତାନ ଦଖଲ କରିବା ପରେ ସବୁ ବର୍ଗର ଓ ସବୁ ଧର୍ମର ପ୍ରତିନିଧିଙ୍କୁ ସରକାର ଗଠନ ଦିଗରେ ସାମିଲ କରାଯିବ ବୋଲି ତାଲିବାନ ଶାସକମାନେ କହିଥିଲେ, କିନ୍ତୁ ବର୍ତ୍ତମାନ ତାଲିବାନ ନିଜ ପ୍ରତିଶ୍ରୁତିରୁ ଓହରି ଯାଇଛି। ଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବଢ଼ିବା ସହିତ ଲୋକେ ଭୟରେ ଦେଶ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।